ରାତି ପାହିଲେ ନଳକୂପ ପାଖରେ ମହିଳାଙ୍କ ଲମ୍ବା ଲାଇନ୍, ହାତରେ ଗରା ମାଠିଆ ବାଲ୍ଟି ଧରି ନଳକୂପ ପାଖରେ ଜଗି ରହିଛନ୍ତି ମହିଳା। କେତେବେଳେ ଯେ ପାଳି ପଡ଼ିବ ତାହା ମଧ୍ୟ ଜଣାନାହିଁ, ତଥାପି ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା ଗାଁରେ ପିଇବା ପାଣି ପାଇଁ ଏ ନଳକୂପ ଉପରେ ଭରସା କରିବାକୁ ପଡ଼ୁଛି। ଏ ଗୋଟିଏ ନଳକୂପ ଛାଡ଼ିଦେଲେ ଅନ୍ୟ ସବୁ ନଳକୂପ ଏଠି ଅଚଳ। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ଖଲିକୋଟ ଗୁଣ୍ଡୁରୁପଲ୍ଲୀ ଓ ବି ନୂଆପଲ୍ଲୀ ଗ୍ରାମର। ଶୁଦ୍ଧ ପାନୀୟ ଜଳ ଟିକିଏ ପାଇଁ ଆଉଟ୍ ପାଉଟ୍ ହେଉଛନ୍ତି ଏଠାକାର ଗ୍ରାମବାସୀ। ଏହି ଗ୍ରାମରେ ପ୍ରାୟତଃ 250 ପରିବାର ବସବାସ କରୁଛନ୍ତି, ଯାହା ପାଇଁ 5 ନଳକୂପ ରହିଛି। ସେଥିରୁ 3 ଅଚଳ ହୋଇପଡ଼ିଥିବା ବେଳେ ଅନ୍ୟ 2ରୁ ଗୋଟିଏର ପାଣି ପିଇବା ପାଇଁ ଯୋଗ୍ୟ ନୁହଁ। ଯେଉଁ ନଳକୂପଟିରୁ ପିଇବା ଯୋଗ୍ୟ ପାଣି ବାହାରୁଛି ସେଥିରେ 3-4 ବାଲ୍ଟି ପାଣି ବାହାରିବା ପରେ ତାହା କିଛି ସମୟ ପାଇଁ ଅଚଳ ହୋଇଯାଉଛି। ଏହି ଗ୍ରାମରେ 3 ପୁରୁଣା କୂଅ ଥିବାବେଳେ ତାହା ମଧ୍ୟ ସମ୍ପୂର୍ଣ୍ଣ ଶୁଖିଲା, ତେଣୁ ଗ୍ରାମରୁ ଦୂରରେ ଥିବା ପୋଖରୀର ଦୂଷିତ ପାଣିକୁ ଗ୍ରାମବାସୀ ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି। ସାର୍, ନଳକୂପ ପାଣି ପାଇଁ ଯାଉଛୁ, ସକାଳେ ଏମିତି ଗଲେ ଲାଇନ୍ ଲଗାଉଛୁ, 2-3 ବାଲ୍ଟି ତେଣ୍ଡିଲେ ଗୁଡ଼ିଆ ପାଣି ବାହାରୁଛି। ସାର୍, ଏମ୍ଏଲ୍ ପାଖରେ ଗଲୁ, ବିଡ଼ିଓ କହିଲୁ ଫୋନ୍ କରି, କିଛି ଆନ୍ସର୍ ଦେଲାନି। ସବୁ ଗାଁରେ ପାଣି, ସବୁ ଘର ଘର, ଆମ ଗାଁରେ ପାଣି ନାହିଁ ଟୋଟାଲ। ସକାଳ ସନ୍ଧ୍ୟାରେ ପାଣି ପାଇଁ ସବୁଦିନ ମାଡ଼ର ଝଗଡ଼ା, ଆଉ କହିଲେ ତୁମେ ଯାଉନ ପାଣି ଆଣୁନ ଏମିତି କହୁଛନ୍ତି। ଏମ୍ଏଲ୍ଏ ଆଜ୍ଞା କହିଲା ଆଡ଼ୁ, ଏମ୍ଏଲ୍ଏ କହିଲେ ହଉ ତୁମ ପାଇଁ ପାଣି ବ୍ୟବସ୍ଥା ଆମେ କରିଦେବୁ, ହେଲା କେବେ କହିଲା, ଆର ମାସ କହିଲା, ଏବେ 4 ହେଲାଣି ଆଜ୍ଞା ଯାଇକି, ହେଲେ ଆମ ପାଣି ପାଇଁ ବି ସୁବିଧା କରୁନାହାନ୍ତି ଆଜି ପର୍ଯ୍ୟନ୍ତ। ବ୍ଲକ୍ ବି ଗଲୁ, ବ୍ଲକ୍ ଆଜ୍ଞା ବି କହିଛନ୍ତି ତୁମକୁ ଚିନ୍ତା କରିବା ଦରକାର ନାହିଁ, ପାଣି ଆସିବ, ହେଲେ ଆଜି ପର୍ଯ୍ୟନ୍ତ ପାଣି ନାହିଁ। ଗ୍ରାମରେ ଏହି ସମସ୍ୟା ନୂଆ ନୁହେଁ, ଦୀର୍ଘ ବର୍ଷ ଧରି ଏହି ସମସ୍ୟା ଲୋକଙ୍କ ଦେହ ଶୁଆ ପାଲଟିଛି। ସମସ୍ୟା ବିଷୟରେ ଗ୍ରାମବାସୀ, ସ୍ଥାନୀୟ ଲୋକ ପ୍ରତିନିଧି, ବିଧାୟକ, ପଞ୍ଚାୟତ କର୍ମଚାରୀ ଓ ପଞ୍ଚାୟତ ସମିତିରେ ବାରମ୍ବାର ଜଣାଇଥିଲେ ମଧ୍ୟ ଏଯାଏଁ ଏହାର ସମାଧାନ ହୋଇପାରିନି। ମହିଳା ପାଣି ପିଇବା ଦ୍ୱାରା ନାନା ପ୍ରକାର ରୋଗରେ ପୀଡ଼ିତ ହେଉଛନ୍ତି ଗାଁ ଲୋକେ। ରାତି ପାଇଲେ ପାଣି ଟିକିଏ ପାଇଁ କରିବାକୁ ପଡ଼େ ସଂଘର୍ଷ। ସରକାରଙ୍କ ପାଖରେ ଦାବି ଗୁହାରି କରିକରି ଆମେ ଥକିଗଲୁଣୁ, ତେଣୁ ଏପର୍ଯ୍ୟନ୍ତ ପିଇବା ପାଣିର କିଛି ସୁବିଧା ହେଉନି। ତେଣୁ ଆଗାମୀ ଦିନେ ଯଦି ପିଇବା ପାଣିର ସୁବିଧା ନ ହେବ ତାହେଲେ ଏଠାରୁ ଲୋକମାନଙ୍କର ଜୀବନ ଜୀବିକା ପୁରା ଅଚଳ ହୋଇପଡ଼ିବ ଏବଂ ରୋଗଗ୍ରସ୍ତ ହୋଇପଡ଼ିବେ। ଏଠି ସବୁ ପ୍ରକାର ହୀନସ୍ଥା ଯେଉଁ ଟ୍ୟୁବ୍ୱେଲ୍ ଅଛି, 2-4 ଟ୍ୟୁବ୍ୱେଲ୍ ଏଠି ବିଭିନ୍ନ ଗୋଳିଆ ପାଣି ବାହାରୁଛି। ତେବେ କେବେ ଏହି ଗ୍ରାମର ପାନୀୟ ଜଳ ସୁବିଧା କରାଯାଉଛି ତାକୁ ହିଁ ଅପେକ୍ଷା। ଗଞ୍ଜାମ ଛତ୍ରପୁରରୁ ଅଶୋକ ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।